ସେଦିନ ଶୀତ ଏତେ ଥିଲା ଯେ ନିଶ୍ୱାସ ବି ବରଫ ପାଲଟି ଯାଉଥିଲା। ଜଙ୍ଗଲ ରାସ୍ତା ପୁରା ସୁନସାନ। ସବୁଦିନ ପରି ନାୟକ ବାବୁ ସେହି ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରନ୍ତି। କିନ୍ତୁ ସେଦିନର କଥା ପୁରା ଅଲଗା। ନାୟକ ବାବୁ ଜାଣିନଥିଲେ ସେହି ଜଙ୍ଗଲ ରାସ୍ତାରେ ତାଙ୍କୁ କିଏ ଅପେକ୍ଷା କରିଛି। 90 ଦଶକର କଥା। ସେତେବେଳେ ଆଜି ଭଳି ଚକଚକିଆ ରାସ୍ତା କି ଗାଡ଼ି ମଟରର ସୁବିଧା ନଥିଲା। ସନ୍ଧ୍ୟା ହେଲେ ଗାଁ ଦାଣ୍ଡ ସୁନସାନ ହୋଇଯାଉଥିଲା। ନାୟକ ବାବୁ ଥିଲେ ଜଣେ ସରକାରୀ କର୍ମଚାରୀ। ସେ ତାଙ୍କ ପୁରୁଣା ସାଇକେଲ ନେଇ ସବୁଦିନ ଅଫିସ ଯା ଆସ କରନ୍ତି। ଦିନକର କଥା। ସେଦିନ ଅଫିସର କାମ ଚାପ ଟିକେ ଅଧିକା ଥିଲା। କାମ ସରୁ ସରୁ ରାତି 8ଟା ବାଜିଯାଇଥିଲା। ବ୍ୟସ୍ତ ହେଇ ନାୟକ ବାବୁ ନିଜ ସାଇକେଲ ଧରି ଘରକୁ ବାହାରି ପଡ଼ିଲେ। ଅଫିସ ଠାରୁ ନାୟକ ବାବୁଙ୍କ ଘର ପାଖାପାଖି 15 କିଲୋମିଟର ବାଟ। ସହର ରାସ୍ତା ଠାରୁ ଗାଁ ରାସ୍ତା ବହୁତ ଖରାପ। ପୁଣି ମଝିରେ 2-3 କିଲୋମିଟରର ଜଙ୍ଗଲ ରାସ୍ତା। ସେହି ସମୟରେ ହାତୀ ଭାଲୁ ପରି ହିଂସ୍ର ଜନ୍ତୁ ଦିନରେ ଦେଖାଯାଆନ୍ତି। କିନ୍ତୁ ଆଜିର କଥା ପୁରା ଅଲଗା। ଏମିତି ଭାବି ନାୟକ ବାବୁ ନିଜ ସାଇକେଲ ପେଡାଲକୁ ଜୋର ଜୋରରେ ମାରୁଥାନ୍ତି। ଦେଖୁ ଦେଖୁ ଜଙ୍ଗଲ ରାସ୍ତା ପାଖେଇ ଆସିଲା। ଜଙ୍ଗଲର ଅଣଓସାରିଆ ରାସ୍ତା, ଶୀତ ଦିନର କୁହୁଡ଼ିଆ ରାତି, 2 ହାତର ଜିନିଷ ମଧ୍ୟ ସ୍ପଷ୍ଟ ଦେଖାଯାଉନଥାଏ। ନିଛାଟିଆ ଜଙ୍ଗଲରେ ଝିଙ୍କାରୀଙ୍କ ଶବ୍ଦ ଏବଂ କୋକିଶାଳଙ୍କ ବିକଟାଳ ସ୍ୱର ନାୟକ ବାବୁଙ୍କ ହୃଦୟର ସ୍ପନ୍ଦନକୁ ବଢ଼ାଉଥାଏ। ଏମିତି କିଛି ବାଟ ଯାଇଛନ୍ତି, ହଠାତ୍ ଠକ୍ କରି ନାୟକ ବାବୁଙ୍କ ସାଇକେଲ ଚେନ୍ଟି ଖୋଲିଗଲା। ନାୟକ ବାବୁ ଚମକି ପଡ଼ିଲେ। ସାଇକେଲକୁ ଠିଆ କରି ଚେନ୍କୁ ସଜାଡ଼ିବାକୁ ଲାଗିଲେ। ଠିକ୍ ଏହି ସମୟରେ ନାୟକ ବାବୁଙ୍କ ପଛପଟ ଜଙ୍ଗଲରୁ କେହି ଆସୁଥିବାର ଶବ୍ଦ ଶୁଣାଗଲା। ଶବ୍ଦଟି ଏମିତି ଲାଗୁଥିଲା ନାୟକ ବାବୁଙ୍କ ପାଖକୁ ପାଖକୁ ଆସୁଛି। ନାୟକ ବାବୁ ଟର୍ଚ୍ଚ ଲାଇଟ୍କୁ ଜଙ୍ଗଲ ଆଡ଼କୁ ମାରିଲେ। ଏବେ ଶବ୍ଦଟି ଦୂରକୁ ଦୂରକୁ ଚାଲିଗଲା। ନାୟକ ବାବୁ ଭାବିଲେ କୌଣସି ଜଙ୍ଗଲୀ ଜନ୍ତୁ, ବାରହା କିମ୍ବା ଠେକୁଆ ହୋଇଥିବ। ଏବେ ମନରେ ସାହସ ଜଟାଇ ସାଇକେଲର ଚେନ୍କୁ ଠିକ୍ କରିବାକୁ ଲାଗିଲେ। ଠିକ୍ ଏହି ସମୟରେ କ'ଣ ହେଲା କେଜାଣି, ଶୀତ ରାତିର ନିର୍ମଳ ଆକାଶରେ କଳା ବାଦଲ ଖେଳିଗଲା। ଆକାଶରେ ମଚ ମଚ ହୋଇ ବିଜୁଳି ମାରିବାକୁ ଲାଗିଲା। ନାୟକ ବାବୁ ତରତର ହୋଇ ସାଇକେଲର ଚେନ୍ଟାକୁ ସଜାଡ଼ିବାକୁ ଲାଗିଲେ। ହଠାତ୍ ତାଙ୍କ କାନରେ କେହି ଫୁସ୍ଫୁସ୍ କରି କହିଲା, କ'ଣ ବାବୁ, ସାଇକେଲ ଠିକ୍ ହେଉନି? ନାୟକ ବାବୁ ଡରିଯାଇ ଠିଆ ହୋଇ ଦେଖନ୍ତି ତ ପାଖରେ କେହି ନଥିଲେ। ମନର ଭ୍ରମ ହୋଇଥିବ, ସେ ଯାହା ବି ହଉ ଆଉ ନୁହଁ। ସାଇକେଲକୁ ଗଡ଼ାଇ ଗଡ଼ାଇ ନାୟକ ବାବୁ ଆଗକୁ ବଢ଼ିଲେ। ମନରେ ଭୟ, ଶୀତ ରାତିରେ ଗମ ଗମ ଝାଳ, ଆଉ ଟର୍ଚ୍ଚ ଲାଇଟ୍କୁ ଏପଟ ସେପଟ ମାରି ନାୟକ ବାବୁ ଆଗକୁ ବଢ଼ୁଥାନ୍ତି। କିଛି ବାଟ ଆଗକୁ ଯାଇଛନ୍ତି, ନାୟକ ବାବୁ ରାସ୍ତା କଡ଼ର ସେହି ବରଗଛ ପାଖରେ ପହଞ୍ଚିଲେ। ଯେଉଁ ବରଗଛକୁ ନେଇ ନାୟକ ବାବୁ ଛୋଟବେଳେ ବହୁତ ଭୟାନକ କାହାଣୀ ଶୁଣୁଥିଲେ। ଗାଁ ଲୋକେ କୁହନ୍ତି ସେହି ବରଗଛର କୁଆଡ଼େ ଭୂତ ବାସ କରେ। ଗଛକୁ ଅଣଦେଖା କରି ସାଇକେଲକୁ ଗଡ଼ାଇ ଗଡ଼ାଇ ନାୟକ ବାବୁ ଆଗକୁ ବଢ଼ିବାକୁ ଲାଗିଲେ। ସେଇ ଗଛ ପାଖରୁ କେହି ବାବୁ, ସାଇକେଲ କ'ଣ ଠିକ୍ ହେଲାନି କହି ଜୋରରେ ହସିବାକୁ ଲାଗିଲା। ନାୟକ ବାବୁଙ୍କ ପାଦ ତଳ ମାଟି ଖସିଗଲା। ନାୟକ ବାବୁ ବୁଲି ଦେଖନ୍ତି ତ ଗଛ ପାଖରେ କେହି ଧଳା ଲୁଗା ପିନ୍ଧି ଠିଆ ହୋଇଛି। ମୁହଁ ଠିକ୍ ସେ ଦେଖାଯାଉନଥିଲା। ନାୟକ ବାବୁ ହାତରେ ଥିବା ଟର୍ଚ୍ଚ ଲାଇଟ୍କୁ ତା ଉପରେ ପକାଇବାକୁ ସାହସ ପାଇଲାନି। ଭୟରେ ନାୟକ ବାବୁ କିଏ ସେଠି ବୋଲି ପ୍ରଶ୍ନ କଲେ, ହେଲେ ପ୍ରତି ଉତ୍ତରରେ କିଛି ଆସିଲେନି। ଏବେ ସେହି ଛାଇଟି ଧୀରେ ଧୀରେ ନାୟକ ବାବୁଙ୍କ ପାଖକୁ ଆସିବାକୁ ଲାଗିଲା। ସାଇକେଲକୁ ପକାଇ ଦେଇ ପ୍ରାଣ ବିକଳରେ ଆଗକୁ ଦୌଡ଼ିବାକୁ ଲାଗିଲେ। ପଛକୁ ବୁଲି ଦେଖିବାକୁ ଆଉ ସାହସ ନଥାଏ। କେବଳ ନାୟକ ବାବୁ କେହି ଦୌଡ଼ୁଥିବାର ଶବ୍ଦ ଆସୁଥାଏ। ଦେଖୁ ଦେଖୁ ଜଙ୍ଗଲ ମୁଣ୍ଡରେ ଥିବା ହନୁମାନ ମନ୍ଦିର ପାଖରେ ପହଞ୍ଚିଲେ ଏବଂ ପଛକୁ ବୁଲି ଯାହା ଦେଖିଲେ
ସେ ନିଜକୁ ବିଶ୍ୱାସ କରିପାରୁନଥିଲେ। ସେ ଦେଖିଲେ ସେ ଛାଇର ଗୋଡ଼ ନଥିଲା, ବାସ୍ ଶୂନ୍ୟରେ ଭାସୁଥିଲା। ମୁହଁ ଝାପ୍ସା ଏବଂ ଅନ୍ଧାର ଦେଖାଯାଉଥିଲା। ଧଳା ଛାଇଟି ହନୁମାନ ମନ୍ଦିର ଥିବାରୁ ସେ ଆଉ ନାୟକ ବାବୁଙ୍କୁ କିଛି କ୍ଷତି କରିପାରିଲାନି। ଧୀରେ ଧୀରେ ଛାଇଟି ଜଙ୍ଗଲର ଝାପ୍ସା କୁହୁଡ଼ିରେ ଉଭାନ ହୋଇଗଲା। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ଆଉ ଏହିପରି କାହାଣୀ ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।